ଜାଣେ ମୁହିଁ ଧନୁଯାତ୍ରା ରଣାଙ୍ଗରେ ଉପସ୍ଥିତ, କିନ୍ତୁ ଅନ୍ତରେ ମୁଁ ଆସେ ଜ୍ଞାନୀ ଛାର ଏକ ନାରୀ ପାଇଁ ରାମରାବଣଙ୍କ ମଧ୍ୟରେ ଭୀଷଣ ସଂଘର୍ଷର ଅନ୍ତିମ ପର୍ଯ୍ୟାୟ ପରେ ବୀର ଶିଶୁଙ୍କ ସର୍ବଂଶିକା ମାତୃବାଚ୍ୟ କୈଳ କର୍ତ୍ତମ ନିଦ୍ରା ଏଣୁ ହେ ଦାନବ ସମ୍ରାଟ ଭିକ୍ଷାସୀ ଶ୍ରୀରାମ କରେ ଜାନକୀକୁ କର ସମର୍ପଣ। ପ୍ରତିଷ୍ଠା ସମୟରେ ଦଶାନନ ପ୍ରାଣ ସହ ଜାନକୀ ଦେବୀକୁ ନ ମାଗିଲ କିମ୍ବା ଭୀଷଣ ପରିଲକ୍ଷିତ ଭାବ କରେଣ ସନ୍ତ ମତେ ସେ ଭୀଷଣ ପ୍ରିୟ ଭକ୍ତ ମୋର ଭକ୍ତି କୃଷ୍ଣ ମୋହି ଭକ୍ତ ପ୍ରାଣ ଦେବାକୁ ଆହ୍ଲାଦ କରାଇନି ସତ୍ୟ କବ ପାଶେ। चाहे मुहि लंका अयोध्यार शांति मैत्री सुप्रतिष्ठा सत्य मोराज्य हाथ नहीं करे समर्पण करो हर कृष्ण कृष्णादि प्रिय पुत्र अक्षय कुमारे सनोमी दानव के प्रति ए संबोधना अयोध्या घटके नीति शिक्षा देवी मु तुमको जानी मूर्त पथ कहीं आसी ना फेरी तेणुकरी देवी मुहि तब जानते वर्गे तुम सम्मुखे रघुवंशर रामचंद्र